ଦେଖିବା ଆସିଲା କୋଉଠୁ କୋଉଠୁ ଅଗ୍ନି ତତ୍ତ୍ୱରୁ ଆସିଲା ଦେଖିବା ଆଚ୍ଛା ଇଏ ହଉଛି ଅଗ୍ନି ତତ୍ତ୍ୱ ହଉଛି ପଦାର୍ଥର ରୂପ ତାକୁ ଦେଖିବା ଅଗ୍ନି ତତ୍ତ୍ୱ ପଦାର୍ଥର ରସକୁ ଜାଣୁ କେମିତିଆ ଜିହ୍ୱାରେ ଜାଣୁ ଜିହ୍ୱା ହଉଛି ଗୋଟେ ଇନ୍ଦ୍ରିୟ ରସ କୋଉଠୁ ସୃଷ୍ଟି ହେଲା ଜଳରୁ ସୃଷ୍ଟି ହେଲା ଜଳରୁ ପଦାର୍ଥର ରସ ଜାଣୁ ଜିହ୍ୱାରେ ରସ ସୃଷ୍ଟି ହେଲା ଜଳରୁ ପଦାର୍ଥର ରୂପ ଦେଖୁ ଚକ୍ଷୁରେ ସିଏ ହଉଛି ଅଗ୍ନି ସୃଷ୍ଟି ହେଲା ପଦାର୍ଥର ଗନ୍ଧ ଜାଣିବା ନାକରେ ବାସ୍ନାକୁ ଜାଣିବା ନାକରେ ଗନ୍ଧ ତତ୍ତ୍ୱ ଆସିଲା ପୃଥିବୀ ଠାରୁ ବର୍ଷା ପାଣି ପଡିଲେ ପୃଥିବୀରୁ ସ୍ୱତନ୍ତ୍ର ଗନ୍ଧ ସୃଷ୍ଟି ଗନ୍ଧ ତତ୍ତ୍ୱ ଆସିଲା ମାଟିରୁ ପଦାର୍ଥର ଅବସ୍ଥାକୁ ଜାଣିବା କାହିଁରେ ସ୍ପର୍ଶ କି ଚର୍ମରେ ଚମଡ଼ାରେ ସ୍ପର୍ଶ କଲେ ପଦାର୍ଥର ଅବସ୍ଥା ଜଣାପଡ଼େ ଏ ଅବସ୍ଥା ଆସିଲା କୋଉ ତତ୍ତ୍ୱରୁ ଅବସ୍ଥା ଆସିଲା ବାୟୁ ତତ୍ତ୍ୱରୁ ପଦାର୍ଥର ଅବସ୍ଥା ଜାଣିବା ପାଇଁ ଇନ୍ଦ୍ରିୟ ହେଲା ଚର୍ମ ବା ତ୍ୱକ ସିଏ ଆସିଲା ବାୟୁ ତତ୍ତ୍ୱରୁ ସୃଷ୍ଟି ହେଲା ପାଞ୍ଚ ତେଜରୁ ପାଞ୍ଚ ଭୂତରୁ ପାଞ୍ଚ ଇନ୍ଦ୍ରିୟ ସହିତ ସମ୍ପର୍କ ପଦାର୍ଥର ଶବ୍ଦକୁ ଜାଣୁ କେମିତିଆ ଶବ୍ଦକୁ ଜାଣିବା ପାଇଁ ଭଗବାନ ଆମକୁ କର୍ଣ୍ଣ ପ୍ରଦାନ କରିଛନ୍ତି ପଦାର୍ଥର ଶବ୍ଦକୁ କାନରେ ଜାଣି ହୁଏ ରାସ୍ତାରେ ଯାଉଥିବୁ ଘଣ୍ଟି ବାଜିଲା ତୁ ଜାଣୁ ଏଇଟା ଘଣ୍ଟି ବାଜୁଛି ପାଲା ମୃଦଙ୍ଗ ବାଜିଲା ଜାଣିବୁ ପାଲା ମୃଦଙ୍ଗ ବାଜୁଛି କୀର୍ତ୍ତନ ଢୋଲ ବାଜିଲା ଜାଣିବୁ କୀର୍ତ୍ତନ ଢୋଲ ବାଜୁଲି ଭଜନରେ ଡିବିତ ବାଲା ଜାଣିଲା ଜାଣିବୁ ଡିବିତ ବାଲା ବାଜୁଛି ଇଏ ଶବ୍ଦ ଆସିଲା କୋଉଠୁ ଆକାଶ ତତ୍ତ୍ୱରୁ ଶବ୍ଦର ସୃଷ୍ଟି ହେଲା ଏ ପଞ୍ଚ ତତ୍ତ୍ୱରୁ ସ୍ପର୍ଶରୁ ଗନ୍ଧରୁ ରସରୁ ରୂପରୁ ଯୋଉ ସୃଷ୍ଟି ହେଲା କିନ୍ତୁ ବେଦ କହିଲା ପରମାତ୍ମା ହେଲେ ଅସ୍ପର୍ଶ ପରମାତ୍ମା ଅଗନ୍ଧ ପରମାତ୍ମା ଅରସ ପରମାତ୍ମା ଅଶବ୍ଦ ତାଙ୍କୁ ଜାଣି ହବ କେମିତି ଯାର ରୂପ ନାହିଁ ରସ ନାହିଁ ଗନ୍ଧ ନାହିଁ ଓ ଶବ୍ଦ ଯାର ଧ୍ୱନି ନାହିଁ ତାଙ୍କୁ ଜାଣି ହବା ପାଇଁ ଗୋଟେ ବାଟ ଅଛି ଆମମାନଙ୍କୁ ଟିକେ ଆଦେଶ ନଦେଲେ ଆମେ ବସିପାରୁନୁ ଟିକେ ଆଦେଶ ଦିଅନ୍ତୁ ଲେଖିଲେ ଭୀମ ଭୋଇ ତା ତଳ ପଦ ରାଗ ପଡିବ ମଙ୍ଗଳାଶ୍ରୀ ବିଜୟ ଶ୍ରୀ ଗୁରୁ ଅବନା ମନ୍ଦିର ଶୂନ୍ୟ ଯାବାନା ପ୍ରକାଶ ଜ୍ଞାନ ନେତ୍ରେ ଦେଖି ଚମକି ଉଠିଲି ବ୍ରାହ୍ମଣ ମହାଶୟ ଏଠି ଉପସ୍ଥିତ ଅଛନ୍ତି ଯେତେବେଳେ ଦେବତା ମାନଙ୍କୁ ଚକ୍ଷୁଦାନ କରାଯାଏ ଉଷରେ କଜ୍ୱଳକୁ ନେବେ ଦେବତା ମାନଙ୍କର ଦକ୍ଷିଣ ନେତ୍ରରୁ ଦେବେ ଶ୍ଳୋକ ଗାଉଥିବେ ଇଦଂ ନେତ୍ରଂ ଦ୍ୱୟଂ ଦେବ ଯେତେବେଳେ ଦେବୀ ମାନଙ୍କୁ ଦେବେ ଦେବୀଙ୍କର ବାମ ନେତ୍ରରୁ ଆରମ୍ଭ କରିବେ ଯେତେବେଳେ ଇଏ ହେଲେ ଦିନେତ୍ର ଧାରୀ ଦେବତା ବା ଦିନେତ୍ର ଧାରୀ ଦେବୀ କିନ୍ତୁ ଆମ ପୁରାଣରେ ଆମ ଆଧ୍ୟାତ୍ମିକ ଜୀବନରେ ଆମ ସାହିତ୍ୟର ଗାଥାରେ ତ୍ରିନେତ୍ରଧାରୀ ଦେବତା ବି ଅଛନ୍ତି ତ୍ରିନେତ୍ରଧାରୀ ଦେବତା ଅଛନ୍ତି ତାଙ୍କର କୋଉଠୁ କଜ୍ୱଳ ଦେଇକି ପ୍ରଥମେ ଜୀବଦାନ ଦେବେ ବାମ ନେତ୍ରରେ ଦେବେନି ଦକ୍ଷିଣ ନେତ୍ରରେ ଦେବେନି ଉର୍ଦ୍ଧ୍ୱ ନେତ୍ରରୁ ଆରମ୍ଭ କରିବେ ଭୀମ ଭୋଇ କହିଲେ ନା ପ୍ରତ୍ୟେକ ମାନବ ନିକଟରେ ସ୍ଥୂଳ ଭାବରେ ଦୁଇଟି ଚକ୍ଷୁ ଅଛି ଯୋଡ଼ିଏ ଚକ୍ଷୁ ଅଛି ଅଛି ଆଚ୍ଛା